ଚିନ୍ତାରେ ଚାଷୀ, ପେଟ ପାଟଣା ପାଇଁ ପତ୍ରମରା ସହ ସଂଘର୍ଷ, କାମ ଦେଉନି ସରକାରୀ ପରାମର୍ଶ, ଏଯାଏ ହେଲାନି କ୍ଷେତ୍ର ପରିଦର୍ଶନ। କେନ୍ଦୁଝର ଆନନ୍ଦପୁର ଘସିପୁରା ବ୍ଲକ ଚାଷୀଙ୍କ ଅବସ୍ଥା ବି ଏମିତି। ଗୋଟିଏ କ୍ଷେତରୁ ଅନ୍ୟ କ୍ଷେତକୁ ମାଡ଼ି ଚାଲିଛି ପତ୍ରମରା ରୋଗ। ବାମ୍ଫିଡ଼ି ଓ ମଦନପୁର ଧାନ ଚାଷୀ ଏବେ ହତାଶ। କୃଷି ବିଭାଗ ପରାମର୍ଶ ଦେଲା, ସାର କୀଟନାଶକ ପକାଇ ନୟାନ୍ତ ହେଲେଣି ଚାଷୀ। ସେମାନଙ୍କ ଅଭିଯୋଗ, କିଛି ବି କାମ କରୁନି, କିନ୍ତୁ ଏଯାଏ ହେଲାନି କ୍ଷେତ୍ର ପରିଦର୍ଶନ। ନା ସରକାରୀ ବାବୁ ଆସିଲେ, ନା ଅଧିକାରୀ। ଧାନ ଚାଷ ଆମେ ତ ଫାଷ୍ଟରୁ ରୁଆ ପୋତା ବେଳୁ ଧାନ ବହୁତ ପଇସା ପତ୍ର ଖର୍ଚ୍ଚ କରିକି ଧାନ ଚାଷ କରିଛୁ। ତାପରେ ପୋକ ଲାଗିଯାଉଛନ୍ତି, ପତ୍ର ହେଉଛି ନାଲା ପଡ଼ିକି ମରିଯାଉଛି। ଆଉ ଆମେ ବହୁତ ପଇସା ପତ୍ର ଖର୍ଚ୍ଚ କଲୁଣି, ବହୁତ ରକମ ଔଷଧ ପକାଇଲୁଣି। କୃଷି ବିଭାଗକୁ କହୁଛି ଯେ କେହି ଆସିକି ଶୁଣୁନାହାନ୍ତି, ଟିକେ ଦେଖୁନାହାନ୍ତି। ଆଉ ଧାନ ମରିଯିବା ଅବସ୍ଥାରେ ଅଛି, ଆମେ କ'ଣ କରିମୁ? ଆମେ ତ ଗୋଟେ ପଇସା ଖର୍ଚ୍ଚ କରି ଧାର ଉଧାର ହେଇଯାଇଛୁ। ଆଉ ଏ ବାବଦରେ ଆମେ କୃଷି ବିଭାଗକୁ ଆମେ ବି ଜଣାଉଛୁ, କୃଷି ବିଭାଗରେ କେହି ଆଜି ପର୍ଯ୍ୟନ୍ତ ଆସିନାହାନ୍ତି, କେହି ଏହାକୁ ଦୃଷ୍ଟିପାତ କରିନାହାନ୍ତି। ତେଣୁ ଆମେ କେମିତି ଚଳିମୁ ସେଇଟା ଆମେ ଅଭିଯୋଗ କରୁଛୁ। ପତ୍ରମରା ରୋଗକୁ ନେଇ ଆନନ୍ଦପୁର କୃଷି ଜିଲ୍ଲା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ଜାଣିଲୁ ଦେଢ଼ ମାସ ହେବ ଅଧିକାରୀଙ୍କ ବଦଳି ହୋଇଛି, କିନ୍ତୁ ବଦଳରେ କେହି ବି ଆସିନାହାନ୍ତି। ସେପଟେ ଉପଜିଲ୍ଲାପାଳଙ୍କଠୁ ମିଳିଛି ଟିମ୍ ପଠାଇବାର ପ୍ରତିଶ୍ରୁତି। 80% ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି, ଅନ୍ୟ ଜୀବିକା କିଛି ନାହିଁ। ଭାଗ ଚାଷୀ ବି ବହୁତ ଲୋକ ଅଛନ୍ତି, ଧାର ଉଦ୍ଧାର କରିକି ବହୁତ ଚାଷ ବି ସେମାନେ କରିଛନ୍ତି। ଚାଷର ଯେଉଁ ଦାମ ବର୍ତ୍ତମାନ ବହୁତ ପଇସା ଖର୍ଚ୍ଚ ହେଉଛି, ବର୍ତ୍ତମାନ ଯେଉଁ ମଇଁଷିଆ ରୋଗ, ଗଛ ମରିଯାଉଛି, ଗଛ ବି ଗୋଟେ ଜିନିଷ ହେଉଛି, ପାଚିଲା ପଡ଼ିଯାଉଛି, ଏପର୍ଯ୍ୟନ୍ତ କିଛି ଅସୁବିଧା ବହୁତ ହେଉଛି, ଧାନ ବେଶ ବି ଆଉ ପହଞ୍ଚୁ ନାହିଁ। ତାଙ୍କର ଯେଉଁ ବ୍ଲକ୍ ଲେବୁଲ୍ରେ ଯେଉଁ ଅଫିସର୍ସ ଅଛନ୍ତି, ସେମାନଙ୍କୁ ଆମେ କହିବୁ ଯେ ସେମାନେ ଚାଷୀମାନଙ୍କୁ ପ୍ରପର୍ଲି କେମିତି ସାର ଦିଆଯିବ ସେଇ ଉପରେ ସେମାନେ ଇନ୍ଷ୍ଟ୍ରକ୍ସନ୍ ଦେବେ। ଦେଢ଼ ମାସ ତଳୁ ଧାନ ତଳି ରୁଆ ପୋତା ସରିଥିଲା, ଆଉ କିଛି ଦିନ ପରେ କ୍ଷେତ ହସିଥାନ୍ତା, କିନ୍ତୁ ପତ୍ରମରା ରୋଗ ଚାଷୀଙ୍କ ରକ୍ତ ଶୋଷୁଛି। କିନ୍ତୁ ପ୍ରଶାସନର ଖାମଖାଲି ମନୋଭାବକୁ ନେଇ ତାତିଲେଣି ଚାଷୀ। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।